ଜୟ ଜଗନ୍ନାଥ ବନ୍ଧୁମାନେ। ମୁଁ ଆଜି ଆପଣମାନଙ୍କୁ କହିବି, ଆପଣ ଯଦି ପୂଜାପାଠ ଅଧିକ କରୁଛନ୍ତି, ତାହେଲେ ଆପଣ ବହୁତ ଅସୁବିଧାରେ ପଡ଼ିବେ। ପୂଜାପାଠ ତ କରନ୍ତୁ, କିନ୍ତୁ ଯେତିକି ଲିମିଟେସନରେ କରନ୍ତୁ, କାରଣ ଅଧିକା ପୂଜାପାଠ ଆପଣଙ୍କୁ କ୍ଷତିରେ ପହଞ୍ଚାଇଥାଏ। ଆମର ବୃହସ୍ପତି ଗ୍ରହକୁ ପୂଜାପାଠର ଗ୍ରହ ବୋଲି କୁହାଯାଇଥାଏ। ଆମେ ଯଦି ବୃହସ୍ପତି ଗ୍ରହକୁ ପୂଜାପାଠ ପାଇଁ ଆଗ୍ରହ କରିଥାଉ, ତାହେଲେ ଅଧିକା ନୀତି ନିୟମର ଅଧିକା ପୂଜାପାଠ କଲେ ଆମ ବୃହସ୍ପତି ଗ୍ରହ ମଧ୍ୟ କମଜୋର ହୋଇଥାନ୍ତି। ତେଣୁ ଆପଣ ଯେତିକି ଆବଶ୍ୟକ ପୂଜାପାଠ କରନ୍ତୁ ଏବଂ ଆପଣ ଯଦି ଅଧିକା ପୂଜାପାଠ କରିବେ, ତାହେଲେ ଖରାପ ରାହୁ ଆପଣଙ୍କର ଆକ୍ଟିଭେଟ୍ ହେଇଯାଏ, ଯାହାଫଳରେ କି ଆପଣ ବହୁତ ଖରାପ ଇଏରେ ପଡ଼ନ୍ତି ଏବଂ ଯାହାଫଳରେ ଆପଣ ବହୁତ ଅସୁବିଧାରେ ପଡ଼ନ୍ତି। ଅଧିକା ପୂଜାପାଠ କରିବା ଦ୍ୱାରା ଆପଣ ବହୁତ ଅସୁବିଧାରେ ପଡ଼ନ୍ତି। ଯେତିକି ଆବଶ୍ୟକ ପୂଜାପାଠ କରନ୍ତୁ। ଅଧିକା ନୀତି ନିୟମରେ ଚଳିଲେ କ'ଣ, ସେଇ ସକାଶେ କହିଛି, ଅକଳେ ନିୟମ ନାସ୍ତି। ତେଣୁ ଆପଣ ଅଧିକା ପୂଜାପାଠ କରନ୍ତୁ ନାହିଁ। ଯଦି ପୂଜାପାଠ କରୁଛନ୍ତି, ତାହେଲେ ଆପଣ ଦୁଇଟା ଗ୍ରହ ଖରାପ ରାହୁ ଆକ୍ଟିଭ ହେଇଯାଏ ଏବଂ ବୃହସ୍ପତି ଗ୍ରହ ନିଚରେ ରହିଯାଆନ୍ତି। ତେଣୁ ପୂଜାପାଠ ତ ନିଶ୍ଚିନ୍ତ କରନ୍ତୁ ଭଗବାନ ସହିତ କନେକ୍ସନ୍ ହେବା ପାଇଁ, କିନ୍ତୁ ଅଧିକା ପୂଜାପାଠ ସବୁ ଜିନିଷର ଅଧିକ ହିଁ କ୍ଷତିଗ୍ରସ୍ତ କରିଥାଏ। ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।